Good morning. ଆଜି ଆମେ ବାହାରିଥିଲୁ କୁମ୍ଭୀର ସନ୍ଧାନରେ। ଗୋଟେ ଗୁଜବ ଥିଲା ଯେ କୁଆଖାଇ ନଦୀରେ କୁମ୍ଭୀର ଆସିଛି। ଚା କପ୍ ଧରି ମୁଁ ଚାଲିଲି କୁମ୍ଭୀରକୁ ଖୋଜିବା ପାଇଁ, ଏ କୁମ୍ଭୀର ବିଷୟରେ କିଛି ତଥ୍ୟ ସଂଗ୍ରହ କରି ଲୋକଙ୍କୁ ଦେବା ପାଇଁ। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତାର ନାଁ ହେଉଛି ଜଗନ୍ନାଥ ରୋଡ଼। ଇଏ ବାଲିଅନ୍ତାର ପାଖାପାଖି ରୋଡ଼, ବାଲିଅନ୍ତାର ପଛପଟ ରୋଡ଼। ଏଇ ରୋଡ଼ ଦେଇ ଗଲେ ଆମେ କୁଆଖାଇ ନଦୀକି ଯାଇପାରିବା। ଘଞ୍ଚ ବୁଦା ଜଙ୍ଗଲ ଆପଣ ଦେଖିପାରୁଥିବେ, ଦୁଇ ପଟେ ସୁନ୍ଦର ଜଙ୍ଗଲ ଆଉ ମଝିରେ ଅତି ଚମତ୍କାର ରାସ୍ତା। ଏଇ ରୋଡ଼ରେ ଲୋକ ମର୍ଣ୍ଣିଂ ୱାକ୍ ବି କରନ୍ତି। ସମସ୍ତ ଲୋକ ଏଇପଟେ ବାଲିଅନ୍ତାର ଧବଳହାର ଲୋକମାନେ ଏଇପଟେ ସବୁ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି। ଦେଖନ୍ତୁ, ବୁଦି ବୁଦିକା ଜଙ୍ଗଲ। ଏଇ ଜଙ୍ଗଲରୁ ଗୋଟେ ରାସ୍ତା ଆରମ୍ଭ ହେଇଛି, କଚ୍ଚା ରୋଡ଼। ଏଇ କଚ୍ଚା ରୋଡ଼ ଦେଇ, ଦେଖନ୍ତୁ, ଏଇ କଚ୍ଚା ରୋଡ଼ ଦେଇ ଆମେ ଯିବା କୁଆଖାଇ ନଦୀକି। ଏଇ କଚ୍ଚା ରୋଡ଼ଟି ଅତି ନ୍ୟାରୋ ରୋଡ଼, ଆପଣ ଦେଖିପାରୁଥିବେ। ମାତ୍ର ଦୁଇ ତିନି ଜଣ ଯାଇପାରିବେ ଏ ରୋଡ଼ ଭିତରେ। ତ ଏଇ ରୋଡ଼ ଦେଇ ଆମେ ବର୍ତ୍ତମାନ କୁଆଖାଇ ନଦୀକି ଯିବା। କୁଆଖାଇ ନଦୀ ମାନେ ଇଏ ହେଉଛି ହାଇଟେକ୍ର ପଛପଟ। ହାଇଟେକ୍ ମେଡ଼ିକାଲ ବିଷୟରେ ଧାରଣା ଥିବ, ତା ପଛପଟ ରୋଡ଼। ଚା କପ୍ ଗାଡ଼ି ନେଇ ବି ଲୋକମାନେ ଯାଆନ୍ତି ନଦୀକି। କିଛି ସ୍ନାନ କରିବା ପାଇଁ ଯାଆନ୍ତି, ଗାଧୋଇବା ପାଇଁ ଯାଆନ୍ତି, ନିତ୍ୟକର୍ମ ପାଇଁ ଯାଆନ୍ତି। ଆମେ ସେ ରୋଡ଼ ଭିତରେ ଯାଉଛୁ। ଭିଡ଼ିଓ ଟିକେ ଲମ୍ବା ହେବ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେଖାଇ ଦେଉଛି ଯେ ରୋଡ଼ର କଣ୍ଡିସନ୍ କ'ଣ। ମୁଁ ନିଜେ ଯାଉଛି। ଏଇ ଆପଣ ଦେଖିପାରିବେ, ଏଠି ଆପଣମାନେ ବହୁତ ପାଣି ଦେଖିପାରୁଥିବେ। କାଦୁଅ ୟା ଭିତରେ। ଏଇ ମଝିରେ ମଝିରେ ବି ରାସ୍ତା ଟ୍ରାକ୍ଟର ଆସେ। ରାସ୍ତା ଯେଉଁଟା ଆମେ କହୁଛେ କଚ୍ଚା ରୋଡ଼, ସେ ରୋଡ଼ ଦେଇ ଆମେ ବର୍ତ୍ତମାନ ନଈ ଭିତରକୁ ଯିବା। କିଛି ଲୋକ ଗୁଜବ କରୁଥିଲେ ଯେ କିଛି କିଛି କୁମ୍ଭୀର ଛୋଟ ଛୋଟ ନଦୀକି ପଳେଇ ଆସିଛନ୍ତି। ତ ଆମେ ଯାଉ, ଯାଇ ତାକୁ ଦେଖିବା କ'ଣ ପରିସ୍ଥିତି ସେଠିକାର। ତ ଏବେ ଆପଣ ନିହାତି ଭାବରେ ଦେଖିପାରୁଥିବେ, ନଈ ଦେଖାଯିବଣି ଆପଣଙ୍କୁ। ସମସ୍ତେ ଦେଖନ୍ତୁ ନଈ, ଏଇଆକୁ କୁହନ୍ତି କୁଆଖାଇ ନଈ। ମୁଁ ନଈର ତଳକୁ ଯାଉଛି, ତଳକୁ। ଏଇଠି ଗୋଟେ ପଥରର ସିଲିଂ କରାହେଇଛି, ତଥାପି ମୁଁ ତା ଭିତରକୁ ଯାଉଛି, ଧୀରେ ଧୀରେ ଯାଉଛି। ଆପଣମାନେ କେବେ ଯିବେନି, ଗଳି ପଡ଼ିବେ ନଈ ଭିତରକୁ। ତ ନଈ ଭିତରେ ମୁଁ କ୍ୟାମେରାକୁ ଜୁମ୍ କରି ଦେଖୁଛି କେଉଁଠି କ'ଣ ଅଛି, କେଉଁଠି କୁମ୍ଭୀର ଛୁଆ ବି ବେଳେବେଳେ ପଳେଇ ଆସୁଛନ୍ତି। ସେଗୁଡ଼ା ମୁଁ ଦେଖୁଛି ବର୍ତ୍ତମାନ, କିନ୍ତୁ କାହିଁ କିଛି କିଛି ଆଭାସ ମିଳୁନି। ବେଳେବେଳେ ଲୋକମାନେ ଏଇ ଗଭୀର ନଈକି ବି ଗାଧୋଇବାକୁ ପଳେଇ ଆସୁଛନ୍ତି। ତାଙ୍କୁ ଆମେ ସତର୍କ କରୁଛୁ। ଆମେ ଓଡ଼ିଆ, ଏକଦମ ଓଡ଼ିଆ ଟିମ୍ ତାଙ୍କୁ ସତର୍କ କରୁଛି। ତ ମୁଁ ଦେଖିପାରୁନି। ତ ଇଏ ପୁରା କୁଆଖାଇ ନଦୀ, ବହୁତ ବଡ଼ ନଦୀ ଇଏ, ବହୁତ ବଡ଼। ତ ଏଠି ଆମେ ଜୁମ୍ କରି ଦେଖିଥିଲୁ, ଏଇ ଜାଗାରେ କିଛି ଇଏ କିଛି ନୁହେଁ। ପୁଣି ଆମେ ଦେଖୁଛୁ କାଳେ କେଉଁ ଲୋକ ନଈ ଭିତରକୁ ପଶିଯାଇଥିବ। ମୋତେ ଲାଗିଲା ଜଣେ ଗାଧୋଉଛି ବୋଲି। ତ ଆମେ ତାକୁ ଜୁମ୍ କରି ଦେଖିବାକୁ ଚାହୁଁଛୁ। ଏ ଦେଖନ୍ତୁ, ଏଇ ଏଇ ଜାଗାରେ ଦେଖନ୍ତୁ। ଏ ଭାଇ, ପଳେଇ ଆସ। ଏମାନେ କିନ୍ତୁ ଶୁଣିବେନି। ଯେତେ ସତର୍କ କଲେ ବି ଏମାନେ ଶୁଣିବେନି। ତ ଆମେ ଦେଖିଲୁ ଏଠି କୁମ୍ଭୀରର କିଛି ଆଭାସ ନାହିଁ। ତଥାପି ମୁଁ ଅପେକ୍ଷା କରିଥିଲି ଆଉ ଟିକେ ରହିବା ପାଇଁ। ଘଣ୍ଟାଏ ଅପେକ୍ଷା କଲି। ତ ଅପେକ୍ଷା କଲି, ସେଠି ଚା ବି ପିଇଲି। ଚା ବି ସରିନଥିଲା ମୋର, ଥଣ୍ଡା ହେଇଯାଇଥିଲା ଚା, ତଥାପି ପିଇବାକୁ ପଡ଼ିଲା। ଯେହେତୁ ଆପଣମାନଙ୍କୁ ଗୋଟେ ଗୁଜବର ସତ୍ୟାସତ୍ୟ ଦେବାକୁ ଯାଉଛି, ଟିକେ ଅପେକ୍ଷା କରିବାକୁ ପଡ଼ିଲା। ତ ଏଇ ସମୟରେ ମୁଁ ପୁଣି ଦେଖିଲି, ଏଇ ଏଇ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏଇ ପ୍ଲେସ୍ରେ ଆପଣ ଦେଖିପାରିବେ, ଗୋଟେ ଛୋଟ କୁମ୍ଭୀର ଭଳି ଯାଉଛି। ମୁଁ କ୍ୟାମେରାକୁ ଜୁମ୍ କଲି, ଆଉ ତ ଯାଇ ହେଉନି କେଉଁ ପଟେ। ମୋତେ ଲାଗିଲା ଏ କୁମ୍ଭୀର ଛୁଆ ଭଳି, କିନ୍ତୁ କୁମ୍ଭୀର ନୁହେଁ ବୋଲି ବି ଭୁଲ ଲାଗିଲା। ତେଣୁ ଆମେ ଯେହେତୁ ସନ୍ଦେହରେ ରହୁଛେ କୁମ୍ଭୀର କି କୁମ୍ଭୀର ନାହିଁ, ତେଣୁ ନଦୀ ଭିତରକୁ ଜମା ଆପଣମାନେ ଯାଆନ୍ତୁ ନାହିଁ। ଗଲେ ଆପଣମାନେ ହିଁ ଅସୁବିଧାରେ ପଡ଼ିବେ। ଆମେ ଜାଣିପାରିବେନି ଯେ କେଉଁଠି ଅଛି, କେଉଁଠି ନାହିଁ। ତେଣୁ ଆପଣମାନଙ୍କୁ ଆମ ଟିମ୍ ସତର୍କ କରାଇ ଦେଉଛି, ଆପଣ ବିଲକୁଲ ଯାଆନ୍ତୁ ନାହିଁ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। କିଛି ଅଧିକା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।